ब्रेकिंग को स्वागत करछु चिन्मय। वर्तमान एक कथा को स्वीकार करिछि जे गोविंद साहू से ही ममिता मेहर को हत्या करिछि एवं कार भितरे ही हत्या करिछि। एक कथा को वर्तमान गोविंद साहू स्वीकार करि सारिछि जे जेरा बेले सत मानिछि गोविंद साहू जे कार भितरे ही से ममिता को हत्या करिछि बोली। एतापर एथिरो कथा सामना को आसुछि जे गुप्त स्थान रे पचरा उचरा ना खसाई बाकू प्लान करा जाउथिला, किए पकाउथिले चाप, किए साजुथिले गोविंद को रक्षक। कारण जेतेबेले 4 दिन गोविंद को पुलिस कस्टडी भितरे रखा जाइथिला सेतेबेले जदि सत सामना को आसी नथिला, राती भितरे केमिति सत सामना को आसिला येउछि सबुटो बड़ प्रश्न। एवं ये कथा को गोविंद साहू आज स्वीकार करिछन्ति ना पूर्वर मध्ये स्वीकार करि सारिथिला जे से ही ममता को हत्या करिछि बोली। एवं पूरा दृश्य आपनको सामने थिबो जेउ कार्टी रहिछि वगनार कार रहिछि, एही कार रे ही गोविंद साहू हत्या करिछि ममता को बोली स्वीकार करि सारिछि। एवं या सहित प्रश्न उठुछि जे केवल जे गोविंद साहू हत्या घटना रे संपृक्त ता नहे, या सहित अनेक लोकंकर घटना रे संपृक्ति रहिछि, से माने किए एवं पुलिस से मानको पाखरे निश्चित पहुँचब ना नाही होउछि सबुटो बड़ प्रश्न। या भितरे खूब बड़ प्रश्न जे गोटे राति भितरे केमिति सत मानिला गोविंद साहू बाबद रे आलोचना करबा संतोष साहू आम प्रतिनिधि जोड़ी होउछंती पूरा ग्राउंड रे आम सहित। संतोष, रिएक्शन कौन आसुची वर्तमान घटना को नहीं कि जे गोविंद साहू जेतेबेले 4 दिन मानि नथिला एवं खसी गला तापरे राति अधरे मानिला बा गोटिए राति भितरे सत मानि गला, वास्तविक सत ये राति रे जणा पड़िला ना आगर मध्ये जणा थिला पुलिस प्रशासन को? देखु कह या पूर्वर आम आपको कहूँ जमी से 4 दिन हम 4 दिन पूर्व कहीं फेरार हबार 4 दिन पूर्व कार को जबत कराइला और गोविंद साहू को गुप्त जेरा कराला। एवं एवं बलांगीर पुलिस पक्षर सूचना मिलूँ जे कार भितर गोटे पाउजी मिली आउ कि जिनसपत्र मिली जो जिनसपत्र सहित गातरु मिलता किसी जिनसपत्र सामंजस्य अच्छी निहत भाव में चिन्मयी। बर्तमान समय गोटे बड़ा बड़ खुलासा जे कह जो वैगनर कार अच्छी ब्लू कलर कार से कार भितर ममता मेहर को हत्या कर जाइथवा कथा वर्तमान समय स्पष्ट होगा जाऊँच। एक सीधा सड़क पुलिस सामने घन घन जेरा बेले गोविंद साहू सत मानी एक गोविंद साहू तांको सहयोगी राधे एवं स्टेडियम मुनुषी एवं जेसीबी ड्राइवर एमतीक आउ जन को वर्तमान समय अटक रखाई 4 जन को समुदाय वर्तमान ममता मेहर को हत्या चाहिए। बीजेपी रो सांबादिक सम्मेलन ऊपर नजर पकाबा लक्ष्य नहीं एक पवित्र शिक्षानुष्ठान छात्र छात्री मानंकर भविष्य सेठी गठन करा जाए ताकु जो भली भाव रे निखोज हो जिबा एवं परे परे तांकर डेड बॉडी शिक्षानुष्ठान पाखरे थिबा पड़ियारु मिलिबा ता परे परे शिक्षानुष्ठान रो जे प्रमोटर जे तांकु गिरफ होबा जे संचालक तां गिरफ होबा एवं ता परे परे उभान हे जिबा गिरफ हेकि सेठु पळेबा एवं ता परे परे किछि दिन परे 20,000 टंकार मोस्ट वांटेड पोस्टर लगवा पुणी 4 घंटा परे 1,00,000 टंकार पोस्टर लगवा एवं ता परे परे सामाजिक गणमाध्यम एसपी महोदय ट्वीट करी धरा पड़िबार विषय ये प्रकृत रे ओडिशार जनसाधारण को विव्रत करिछि, विस्मय सृष्टि करिछि। पीड़ितार माँ बापा भाई बड़ बापा कुटुंबर अन्य सदस्य माने जो भली भाव रे गणमाध्यम पाखरे प्रकाश करुछंती एवं सेथिरे जो विषय आसुछि मु गत काली भी कही थी ये अत्यंत दुखदायक
ଏବଂ ପୀଡ଼ା ଦେଉଛି ମନ ଭିତରକୁ। ପବିତ୍ର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଯେଉଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ଅନୁଷ୍ଠାନ, ସେଠି ଏଭଳି ବିଭତ୍ସ କାର୍ଯ୍ୟ ହେଉଥିଲା ଯାହାର କଥା ଖୋଦ ପୀଡ଼ିତାର ବାପା ପ୍ରକାଶ କରୁଛନ୍ତି। ଇଏ ମର୍ମାହତ କରିଛି ଏବଂ ଦୁଃଖିତ କରିଛି, ଇଏ ଲଜ୍ଜିତ ମଧ୍ୟ କରିଛି ଓଡ଼ିଶାବାସୀଙ୍କୁ। ଗଣମାଧ୍ୟମରେ ଯେଉଁଭଳି ଭାବରେ ସେ ଦୃଶ୍ୟ ସବୁ ଆସୁଛି, ଯେଉଁଠି ପୀଡ଼ିତାର ବାପା କହୁଛନ୍ତି ସେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲୁଥିଲା, ସେ ବ୍ୟଭିଚାରରେ ସମ୍ପୃକ୍ତି କଲେଜର ମାଲିକ ଯିଏ, ପ୍ରମୋଟର ଯିଏ, ତାଙ୍କର ସମ୍ପୃକ୍ତି, ମନ୍ତ୍ରୀମାନେ ବରାବର ସେ କଲେଜକୁ ଆସୁଥିଲେ, ଝିଅର ଘର ବଲାଙ୍ଗୀର ଜିଲ୍ଲାରେ, ଇଏ ଶିକ୍ଷାନୁଷ୍ଠାନଟି କଳାହାଣ୍ଡି ଜିଲ୍ଲାରେ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହାଲିଂ ଗ୍ରାମରେ। ଯେତେବେଳେ ପୀଡ଼ିତାର ବାପା ଯାଉଛନ୍ତି ସେଠିକି ଏଫ୍ଆଇଆର୍ ଦେବା ପାଇଁ, କେ ଗାଁର ପୋଲିସ ଷ୍ଟେସନ ତାଙ୍କ ଏଫ୍ଆଇଆର୍ ରଖୁନାହାନ୍ତି, ସିଏ ପୁଣି ଯାଉଛନ୍ତି ତାଙ୍କର ବଲାଙ୍ଗୀର ଜିଲ୍ଲାର ଥାନାକୁ, ସିନ୍ଧିକେଲା ଥାନା। ଭାଇ ଦବା, ବାପା ଦବା, ପୋଲିସ ପୀଡ଼ିତାର ବାପା ମାଆଙ୍କୁ ପୋଷ୍ଟ ଟୁ ପିଲର କରୁଛି, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଅଛି। ପିତାର ଯେଉଁ ବୟାନ, ତା ମଧ୍ୟ ଭାଷାରେ କହିହେବ ନାହିଁ। ସେ ବୟାନରେ ସେ କହୁଛନ୍ତି ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଜାଗାକୁ ଆସୁଥିଲେ, ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା। ଅନେକ ଅସମାହିତ ପ୍ରଶ୍ନ ଏଥିରେ ଜଡ଼ିତ। ଏଥିରେ ମମିତା ମେହେରଙ୍କର ମୋବାଇଲ, ପୋଲିସ ଯିବା ତାଙ୍କ ଘରୁ ଲ୍ୟାପଟପ୍ ସିଜ୍ କରିବା, ସେ ପେନ୍ ଡ୍ରାଇଭ୍କୁ ଖୋଜିବା, ତାଙ୍କ ମୋବାଇଲରେ ଯେଉଁ ତାଙ୍କର ପୀଡ଼ିତାର ପିତା କହୁଛନ୍ତି ସେ ମୋବାଇଲରେ ବିଭିନ୍ନ କଥା ଝିଅ ରଖିଥିଲା, ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ପୀଡ଼ିତାର ଜଣେ ବନ୍ଧୁ ବାନ୍ଧବୀ ସେ କହୁଛନ୍ତି ସେ ଧମକ ଦେଇଥିଲା, ମମିତା ମେହର ଧମକ ଦେଇଥିଲା, ମୁଁ ଏସବୁ ଜିନିଷକୁ ପର୍ଦ୍ଦାଫାସ୍ କରିଦେବି ଗୋବିନ୍ଦ ସାହୁଙ୍କୁ। ଏ ଅସମାହିତ ପ୍ରଶ୍ନର ସମ୍ପୃକ୍ତିତ ଜଣେ ମନ୍ତ୍ରୀ ରହୁଛନ୍ତି, ଏବଂ ସେ କଲେଜକୁ ଯେଉଁଭଳି ଭାବରେ ବିଭିନ୍ନ ସମୟର ଗଣମାଧ୍ୟମରେ ଆସୁଛି ଚିତ୍ର, ସେଥିରେ ସେ କହୁଛନ୍ତି ମୋର ଜୀବନ ଏ କଲେଜ। ମନ୍ତ୍ରୀ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ବୟାନ କରୁଛନ୍ତି ଏ କଲେଜ ହେଉଛି ମୋର ଜୀବନ। ସେ କଲେଜକୁ ହେଲିକପ୍ଟର ଧରି ମନ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚୁଛନ୍ତି, ଏବଂ ସିଏ କହୁଛନ୍ତି ଏଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ବିରଳ, ଏବଂ ରେଭେନ୍ସା ମହାବିଦ୍ୟାଳୟଠୁ ମଧ୍ୟ ଇଏ ଅଧିକ ସୁନ୍ଦର ଏବଂ ଅଧିକ ଭଲ। କଲେଜର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ କଲେଜର ଯିଏ ବର୍ତ୍ତମାନର ଅପରାଧୀ ଯିଏ ଗିରଫ ହୋଇଛନ୍ତି, ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏ ପ୍ରଶ୍ନଗୁଡ଼ିକର, ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତ ଓଡ଼ିଶାର ଜନସାଧାରଣ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣଙ୍କର କଲେଜକୁ ସହାୟତା କରିବା ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନକୁ ସ୍କୁଲ
ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ଏଥିରେ ପିଲାମାନଙ୍କର ଶିକ୍ଷାଦାନଠୁ ଆରମ୍ଭ କରି ଏ ଯେଉଁ କେଳାଙ୍କାରୀର କଥା ଅଛି ଏବଂ ମୋ ଜୀବନ ବୋଲି କହୁଛନ୍ତି, ତାଙ୍କର ଘର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ସେ ପେନ୍ ଡ୍ରାଇଭ୍, ମୋବାଇଲ୍ ଏବଂ ତାଙ୍କର ବିଭିନ୍ନ କମ୍ୟୁନିକେସନ୍ ଆହୁରି ବି ଅଛି, ତାର ତାକୁ ତ ଉଦ୍ଧାର ହେବା ଏବଂ ତା ସାମ୍ନାକୁ ଆସିବା, ଆକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ବିଭିନ୍ନ କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁ ନୃତାଙ୍ଗ ଗ୍ରାମରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ଦୁଇଟି ଜୀବନ ପଳାଇ ଯାଇଥିଲା, 13 ନମ୍ବର ମୁଦାଲା ଭାବରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ କୌଣସି ଜେରାର ସମ୍ମୁଖୀନ ମଧ୍ୟ ସେ ହେଲେ ନାହିଁ। ପରେ ପରେ ପୁଣି ସାଲେପୁର ଜେଏମ୍ସି କୋର୍ଟରେ ରି ଇନକ୍ୱାରି ପାଇଁ ଅର୍ଡର ଦିଆଗଲା, କିନ୍ତୁ ସରକାର ନିରବଦ୍ରଷ୍ଟା, ମୁଖ୍ୟମନ୍ତ୍ରୀ କିଛି କଥା କହୁନାହାନ୍ତି, ଅହେତୁକ ନିରବତା ଅବଲମ୍ବନ କରୁଛନ୍ତି। ଆପଣ ବହୁ ଚର୍ଚ୍ଚିତ ପରୀର କଥା, ଯାହାର ମା' ବାପା ବିଧାନସଭା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଚିଲେଇ ଚିଲେଇକରି କହିଲେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଏବଂ ବାବୁଲା ନାୟକର ନାଁ ତା ଗାଁର ତଦନ୍ତ ପରିସରଭୁକ୍ତ କେହି ହେଲେ ନାହିଁ, ସେ ମଧ୍ୟ ରହିଲେ ସେହିଭଳି, ତାଙ୍କୁ ତଦନ୍ତରେ କୌଣସି ପ୍ରକ୍ରିୟା ଭିତରେ ସାମିଲ କରାଗଲା ନାହିଁ। ଆପଣମାନେ ଜାଣିଛନ୍ତି ସ୍ମିତାରାଣୀ, ସେ ଯେଉଁ ପିଓ, ତାକୁ ଯେଉଁଭଳି ଭାବରେ ସିଏ ଆତ୍ମହତ୍ୟା କଲା କି ମାରି ଦିଆଗଲା, ତା ପଛରେ କେଉଁ ଶକ୍ତି ଥିଲେ, କେଉଁ କାରଣ ପାଇଁ ହେଲା, ସେ ମଧ୍ୟ ତାର ମଧ୍ୟ ସମାଧାନ ହେଇପାରିଲା ନାହିଁ। ଆପଣ ଯେଉଁ କଥା, ଯାହାର ମା' ବାପା ଗଣମାଧ୍ୟମରେ ବିଗତ 3 ମାସ ଧରି ଚିଲଉଛନ୍ତି, ସୌମ୍ୟ ରଞ୍ଜନର ବାପା ଚିଲଉଛି, ସେ ଅଭିଯୋଗ ସିଧାସଳଖ ଭାବରେ ଗଜପତିର ବିଡ଼ିଓ ଡିଏଫଓଙ୍କ ନାଁରେ କହୁଛି, ସେଥିରେ ସମ୍ପୃକ୍ତି ଜଣେ ମନ୍ତ୍ରୀଙ୍କ କଥା କୁହାଯାଉଛି, ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କ କଥା କୁହାଯାଉଛି, କିନ୍ତୁ ସେ ତଦନ୍ତରେ ମଧ୍ୟ କେହି ଜଣେ ବଡ଼ ବଡ଼ିଆ ଲୋକ ସେଥିରେ ସମ୍ପୃକ୍ତିର ଅଭିଯୋଗ ଆସୁଛି, ତା ଅଭିଯୋଗ ଶୁଣାଯାଉନାହିଁ। ଗଣମାଧ୍ୟମ ବିଭିନ୍ନ ସମୟରେ ତାର ଆର୍ତ୍ତ ଚିତ୍କାର ତା ମା' ବାପାଙ୍କର ସେ ଶୁଣଉଛି। ସେଭଳି ଭାବରେ କୁନ୍ଦୁଲିର ପୀଡ଼ିତା, ତାର 9ମ ଶ୍ରେଣୀରେ ପଢ଼ୁଥିବା ଝିଅଟିର ଯେଉଁଭଳି ଭାବରେ ତାକୁ ଉପାଖ୍ୟାନ କୋରାପୁଟ ଜିଲ୍ଲାର ସୁଦୂର କୁନ୍ଦୁଲିଠାରେ ଘଟିଗଲା, ତାକୁ ଆଣିବା, ପାଗଳି କରିବା, ହସ୍ପିଟାଲକୁ ନେବା, ମେଣ୍ଟାଲ ୱାର୍ଡ଼ରେ ରଖିବା, ତାକୁ ଦେଖିବା ପାଇଁ ଯାଉଥିବା ରାଜନୈତିକ କର୍ମକର୍ତ୍ତାମାନଙ୍କୁ ଦେଖା ନ କରେଇ ଦେବା, ଦୁଷ୍କର୍ମ ହେଇନି କହିବା, ଏ ଯେଉଁ ଗଣମାଧ୍ୟମ ଏବଂ ବିଭିନ୍ନ ସମୟରେ ତାର ବିଷୟକୁ ନେଇ ଯେଉଁ ଜନମାନସରେ ଏ କଥା ଦେଖାଦେଇଥିଲା, ଇଏ ଅତ୍ୟନ୍ତ ବିବ୍ରତ ଏବଂ ବ୍ୟଥିତ କରିଥିଲା। ସେ ପ୍ରଶ୍ନ ମଧ୍ୟ ଆଜି ଓଡ଼ିଶାବାସୀଙ୍କ ମନରେ ଅସମାହିତ ହୋଇ ରହିଛି। ତା ପୂର୍ବକୁ ଯଦି ଚାଲିଯିବା, ସିଏ ବି ପେଟ ପାଟଣା ପାଇଁ ଡେଲାଙ୍ଗ ମାଟିର ଝିଅ, ସିଏ ଯାଇ ପହଞ୍ଚିଥିଲା ଟିକିରିରେ, ସେଠି ମଧ୍ୟ ବିଭିନ୍ନ ପ୍ରକାର ନାଁ ଆସିଲା। ପେଟ ପାଟଣା ମଧ୍ୟ ଏଠି ମାମିନା ବେହେରା କଥାରେ ଘଟିଥିଲା, ଲୋକ ତ କାର୍ଯ୍ୟ ପାଉନାହାନ୍ତି, କାମ ପାଉନାହାନ୍ତି, କିଏ କଟି ଦାଦନ ଖଟିବା ପାଇଁ ରାଜ୍ୟ ଛାଡ଼ି ପଳାଉଛି, କିନ୍ତୁ ରାଜ୍ୟ ଭିତରେ ବି ଯିଏ ରହୁଛି ପେଟ ପାଟଣାଟିଏ ଖଟିବା ପାଇଁ କାମ କରୁଛି,
ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ବିଭତ୍ସତା ଘଟଣା ଘଟିବା ଏବଂ ତାକୁ ଯେଉଁଭଳି ଭାବରେ ତାର ମା ବାପା ଅଭିଯୋଗ କରିବା ଇଏ ମଧ୍ୟ ବ୍ୟତୀତ କରିଛି। ସେହିଭଳି ଭାବରେ ଯେଉଁ ସୁରକ୍ଷା ରାଜ୍ୟ ସରକାର ଦେଇଛନ୍ତି ବଡ଼ ବଡ଼ିଆ ଯାହାର ଅଭିଯୋଗର ସମ୍ପୃକ୍ତି ଏଠି ପ୍ରକାଶ ପାଇଛି, ଇଏ ତ ଛୋଟିଆ ଛୋଟିଆ ପ୍ରତ୍ୟକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କ କଥା ଆସୁଛି। ଇଏ ଗୋଟେ ଛୋଟ ଅପରାଧୀ ଯିଏ କାହା ଇଙ୍ଗିତରେ କରୁଛି ଇଏ ପ୍ରତ୍ୟକ୍ଷ ଭାବରେ କରିଛନ୍ତି, କିନ୍ତୁ ତାଙ୍କର ମାଷ୍ଟର ମାଇଣ୍ଡ ଯେଉଁମାନେ ପରୋକ୍ଷରେ ରହି ଅଭିଯୋଗର ସମସ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରି ନଷ୍ଟ କରିବା ପାଇଁ ସମୟ ନେଉଛନ୍ତି ଏବଂ ରାଜ୍ୟର ମୁଖିଆ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଇଏ ଲଗାତର ଭାବରେ ଯେଉଁ ମନ୍ତ୍ରୀମାନଙ୍କ ଉପରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଏ ପ୍ରଶ୍ନକୁ ତ ନିଶ୍ଚିତ ରୂପେ ଏ ଓଡ଼ିଶାବାସୀଙ୍କୁ ଏ ବିଷୟ ଆନ୍ଦୋଳିତ କରୁଛି। ସେ ଯେଉଁଭଳି ଭାବରେ ମୋ ଜୀବନ ବୋଲି ମନ୍ତ୍ରୀ କହୁଥିଲେ, ଆଉ ଜଣେ ଏତେ ଉଚ୍ଚମାନର କଲେଜ ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟକୁ ମଧ୍ୟ ଟକ୍କର ଦେଇ ଟପିଯିବ ଏବଂ ଯେଉଁ ଜାଗାରେ ଗୋବିନ୍ଦ ସାହୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ ଯେଉଁମାନେ, ସେମାନେ ତ କେବେ ଯାଇଥିଲେ, ହେଲିକପ୍ଟର ଧରି ଯିବାର ଆବଶ୍ୟକତା କ'ଣ ଥିଲା। ଏବଂ ଆମେ ବିଭିନ୍ନ ସମୟରେ ଯେଉଁ ମୋ ଜୀବନ କହିକି ମନ୍ତ୍ରୀ କହୁଥିଲେ, ଯେଉଁ ଭୂୟସୀ ପ୍ରଶଂସା କରୁଥିଲେ, ତା ମୂଳରେ ମଧ୍ୟ ଆଉ ଗୋଟିଏ ସରକାରଙ୍କର ସମ୍ପୃକ୍ତି ପ୍ରକାଶ ପାଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ WDC ର ଯେଉଁ ବିଭିନ୍ନ ସମୟରେ ଅର୍ଥ ଲାଗିଛି, ତାର କିଛି କଥା ମୁଁ ଅର୍ଥର କେଉଁ କାରଣରେ ଲାଗିଛି ତାକୁ ମଧ୍ୟ କହୁଛି। ଆଉ ମୋ ଜୀବନ କହିବା ଆଉ ସରକାରଙ୍କର ସେଥିରେ ପ୍ରତ୍ୟକ୍ଷ ସମ୍ପୃକ୍ତି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ଆପଣ ଦେଖିବେ ତାଙ୍କୁ ଯେଉଁଭଳି ଭାବରେ ଅର୍ଥ ଯାଇଛି 2010-11 2,00,000 ଲାଇବ୍ରେରୀ ହଲ୍ ନିର୍ମାଣ ପାଇଁ, 2010-11 ପୁନର୍ବାର 4,00,000 ଲାଇବ୍ରେରୀ ରିଡିଂ ରୁମ୍ ପାଇଁ, 2011-12 2,40,000 କ୍ଲାସ୍ ରୁମ୍ ନିର୍ମାଣ ପାଇଁ, 2010-11 ପୁଣି 2,83,000 ହଲ୍ ନିର୍ମାଣ କରିବା ପାଇଁ, 2014-15 5,00,000 ଗାର୍ଲସ୍ କମନ୍ ରୁମ୍ ନିର୍ମାଣ କରିବା ପାଇଁ, 2013-14 6,00,000 ବଏଜ୍ ହଷ୍ଟେଲ ନିର୍ମାଣ କରିବା ପାଇଁ, 2016-17 10,00,000 ବିଲ୍ଡିଂ ନିର୍ମାଣ କରିବା ପାଇଁ। ଏ ପରିସ୍ଥିତିରେ ପାଖାପାଖି ତ 32,00,000 ଆପଣ ତଦନ୍ତର ପୁନର୍ବାରକୁ ଆବଶ୍ୟକତା ଅଛି, ପଇସା କିଏ ଦେଇଛନ୍ତି, ଇଏ ତ ସିଧାସଳଖ ଭାବରେ ଇଏ ପ୍ରମାଣ କରୁଛି ଯେଉଁ ଅଭିଯୋଗ ବାରମ୍ବାର ଭାରତୀୟ ଜନତା ପାର୍ଟି କରିଆସୁଛି ଆମର ନେତା ବିଧାୟକ ସାଂସଦମାନେ, ଯେ WDC କୁ ସ୍ୱୟଂଚାଳିତ କରାଯାଉ, ତାକୁ ମେମ୍ବର ଦିଆଯାଉ, ତାକୁ ବ୍ୟକ୍ତିଗତ ଭାବରେ ଠିକାଦାରମାନେ ଚଳିବା ପାଇଁ କରାଯାଉଛି ସେ ବ୍ୟବସ୍ଥା, ଇଏ ତ ଇଏ ଯେଉଁ ପବିତ୍ର ଶିକ୍ଷାନୁଷ୍ଠାନ ଯାହାକୁ କୁହାଯାଏ, ଛାତ୍ରଛାତ୍ରୀ ଯେଉଁଠି ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାଆନ୍ତି, ଯେଉଁଠି ତାର ପିତାମାତା ଯେଉଁଭଳି ପୀଡ଼ିତାର ଅଭିଯୋଗ କରୁଛନ୍ତି, ସେଠି କେଉଁଭଳି ଭାବରେ ଆତ୍ମା ଏବଂ କେଉଁଭଳି ଭାବରେ ସମ୍ପୃକ୍ତି ପ୍ରକାଶ ପାଇଛି ସେଭଳି ଶିକ୍ଷାନୁଷ୍ଠାନରେ, ଏହା ତ ଜଳଜଳ ହେଇ ଦେଖାଯାଉଛି। ତ ସେ ଦୃଷ୍ଟିରୁ ଯେଉଁ ଅଭିଯୋଗ ଆମେ କରୁଥିଲୁ WDC ବାବଦରେ, ଇଏ ଠିକାଦାରଙ୍କୁ କରାଯାଇଛି, ପୁଣି ସେହି କଲେଜର ପ୍ରମୋଟର ଯେଉଁ ଷ୍ଟାଡିୟମ ନିର୍ମାଣ ନେଇଛନ୍ତି ତା ଠିକାଦାରୀ ମଧ୍ୟ ଅଛନ୍ତି। ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ପ୍ରକାଶ ପାଉଛି, ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ, ମୁଖ୍ୟମନ୍ତ୍ରୀ ଆକୁ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କୁ ଯେଉଁ ଯେଉଁ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠିଛି ତାକୁ CBIକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ। ଏ ଯେଉଁଭଳି ଭାବରେ ଲଗାତର ଭାବରେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି,
ଆଉ ମାଆମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରେ ମାଧ୍ୟମରେ ଆମେ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଲାଗିଛେ, କିନ୍ତୁ ଅପରପକ୍ଷରେ ସୁରକ୍ଷା ଦିଗରେ ଆଖି ବୁଝି ଦେଇଛେ, ଇଏ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଲଜ୍ଜିତ କରୁଛି। ଆପଣ ଯେଉଁଭଳି ଭାବରେ ବିଭିନ୍ନ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଏଠି ଅଛି, ସେମାନଙ୍କର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, WDC ର ସମ୍ପୃକ୍ତି, ଏବଂ ସେ ବାପା ମା ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଆଧାରରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ମୁଁ ଆପଣମାନଙ୍କ ସାପରେ ରଖିଲି। ଆକୁ ଅପରପକ୍ଷରେ କୁହାଯାଉଛି ଏକ ସମ୍ବେଦନଶୀଳ ଘଟଣାକୁ, ଆଇନ ତା ବାଟରେ ଯାଏ, ସବୁବେଳେ ଗୋଟିଏ କଥା କୁହାଯାଏ, ମନ୍ତ୍ରୀ ମଧ୍ୟ ସେ କଥାକୁ ଗଣମାଧ୍ୟମରେ କହିଲେ ଆଇନ ତା ବାଟରେ ଯିବ। ମୋର ପ୍ରଶ୍ନ, ମୁଁ କରୁନାହିଁ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯାହା ତଥ୍ୟ ଆଧାରରେ ମୁଁ କହୁଛି, ଏଠି ଯେତିକି ନ୍ୟାୟ ମିଳିବା କଥା ତାଠୁ ବୋଧେ ଭାରତବର୍ଷର ସବୁଠୁ କମ୍ ନ୍ୟାୟ ମିଳେ। ଏଠି ମାତ୍ର 11.8% ଲୋକଙ୍କୁ ଏଠି ନ୍ୟାୟ ମିଳେ, NCRB ଏ ରିପୋର୍ଟକୁ ଦେଇଛି। ମୋର ପ୍ରଶ୍ନ, ଆଇନ ତା ବାଟରେ ଯଦି ଯାଇଥାନ୍ତା ତାହେଲେ ନିଶ୍ଚିତ ରୂପେ କେବେ କସ୍ମିନ୍ କାଳେ 11.8% ଲୋକଙ୍କୁ ନ୍ୟାୟ ମିଳିନଥାନ୍ତା। ନିଶ୍ଚିତ ରୂପେ କମ୍ ସେ କମ୍ ଆର ପରସେଣ୍ଟେଜ ନିଶ୍ଚିତ ରୂପେ 60% ଉପରକୁ ଆସିଥାନ୍ତା କି 50% ଉପରକୁ ଆସିଥାନ୍ତା। ଅନ୍ୟ ରାଜ୍ୟମାନଙ୍କରେ ଏ ବିଷୟ ଆସିପାରିଛି। ତ ଏଥିରେ ମୋର ରାଜ୍ୟର ମୁଖିଆଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କ ତରଫରୁ ମୁଁ ଯେଉଁ ପ୍ରଶ୍ନଗୁଡ଼ିକ, ଅସମାହିତ ପ୍ରଶ୍ନଗୁଡ଼ିକ ମନ ଭିତରେ ଆସିଛି ରାଜ୍ୟବାସୀଙ୍କର, ତାକୁ ସମାଧାନ ନିଶ୍ଚିତ ରୂପେ କରିବେ। ନିଜର ସାଧୁତା, ସଚ୍ଚୋଟତା, ମହିଳାମାନଙ୍କ ପ୍ରତି ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ ଆଙ୍କୁ CBIକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏହାଦ୍ୱାରା ଆମେ ନିଶ୍ଚିତ ତା ପରିବାରକୁ ନ୍ୟାୟ ପ୍ରଦାନ କରିପାରିବା। ଇଏ ଓଡ଼ିଶାର ଝିଅ, ଇଏ କେଉଁ ଅଞ୍ଚଳର ଝିଅ ନୁହେଁ, ଇଏ ଓଡ଼ିଶାର ଝିଅ, ଓଡ଼ିଶାର ଝିଅକୁ ଆମେ ନ୍ୟାୟ ଦେଇପାରିବା। ଧନ୍ୟବାଦ। ଦେଖନ୍ତୁ ବର୍ତ୍ତମାନ ଲୋକ ଯେତେବେଳେ, ସମାଜ ଯେତେବେଳେ ଜାଗ୍ରତ ହେବ, ଆମେ ତ ଏ ବିଷୟକୁ କହୁଛୁ, ଆମେ ସମାଜ ସାଙ୍ଗରେ ଠିଆ ହେବୁ। ଆଗରୁ ଠିଆ ହେଇଛୁ, ସବୁବେଳେ ଠିଆ ହେଇଛୁ, ଆଜି ମଧ୍ୟ ଠିଆ ହେବୁ। ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ BJP ମହିଳା ମୋର୍ଚ୍ଚା ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଅଣ୍ଡାମାଡ଼ କରୁଥିବାର ଚିତ୍ର ମଧ୍ୟ ପୁରା ଆପଣଙ୍କ ସାମ୍ନାରେ ରହିଛି, ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବର୍ତ୍ତମାନ ବିରୋଧ କରି ତାଙ୍କ ବାସଭବନ ସମ୍ମୁଖରେ BJP ମହିଳା ମୋର୍ଚ୍ଚା ଧସେଇ ବସିବା ପାଇଁ ଚେଷ୍ଟା କରୁଛି ଏବଂ ଏହା ସହିତ ଅଣ୍ଡାମାଡ଼ କରିଥିବାର ଚିତ୍ର ମଧ୍ୟ ଆସି ପହଞ୍ଚୁଛି। ଆପଣଙ୍କ TV ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ BJP ମହିଳା ମୋର୍ଚ୍ଚା ତରଫରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରି ଅଣ୍ଡାମାଡ କରାଯାଇଛି ଏବଂ ତାଙ୍କ ବାସଭବନ ଭିତରକୁ ଧସେଇ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି BJP ମହିଳା ମୋର୍ଚ୍ଚା। ଆମେ କହୁଛୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍, ଆଉ BJD ସରକାର ଡାଉନ୍ ନାରୀକୁ ଯେନ୍ ମାଆକୁ ସମ୍ମାନ ଗାଁକୁ କାମ କହୁଥିଲେ ଇନର ପ୍ରତିଫଳ ଦେଖାଇ ଦେଇଛନ୍, କଳାହାଣ୍ଡିର ନାଁ ନିଶାନକୁ ମିଟାଇ ଦେଇଛନ୍, କଳାହାଣ୍ଡିର ଜୟ କଳାହାଣ୍ଡି କହୁଥିଲେ ଗୋଟେ ପୁଅକୁ ମାରିଥିଲେ ସେମିତି। ବର୍ତ୍ତମାନର ଚିତ୍ର କ'ଣ ଆସୁଛି? ଯୁଧିଷ୍ଠିର ଚିତ୍ର କ'ଣ ଆସୁଛି ଯେ ମହିଳା ମୋର୍ଚ୍ଚା ଆଜି ଯେଉଁ ଅଣ୍ଡାମାଡ଼ କରିଛନ୍ତି ଏବଂ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ତ ନାହାନ୍ତି, ବାସ୍ତବିକ ଚିତ୍ର କ'ଣ ଆସୁଛି ସେଠାରୁ? ଆପଣ
ଦେଖନ୍ତୁ ଚିନ୍ମୟୀ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ଆଜି କଲାହାଣ୍ଡିକୁ 12 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛନ୍ତି ବିଜେପି ତରଫରୁ, ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ଆଜି ମହିଳା ନେତ୍ରୀମାନେ, ବିଜେପିର ମହିଲା ନେତ୍ରୀମାନେ ଆସିକି ଅଣ୍ଡା ଫୋପାଡ଼ିଛନ୍ତି। ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କର ଯେଉଁ ଭବାନୀପାଟଣାସ୍ଥିତ ଯେଉଁ ବାସଭବନ ଅଛି, ତାଙ୍କ ବାସଭବନ ଉପରେ ଅଣ୍ଡା ଫୋପାଡ଼ା ଦିଆଯାଇଛି ଏବଂ ପ୍ରତିବାଦ କରାଯାଇଛି। ତାଙ୍କୁ ତୁରନ୍ତ ବହିଷ୍କାର ସହ ତାଙ୍କୁ ଯେଉଁମାନେ ଏହି କେସ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତା ସହିତ ଆଜି ସମଗ୍ର ଯେହେତୁ କଲାହାଣ୍ଡିକୁ ବନ୍ଦ କରି ଦିଆଯାଇଛି, ଆଜି ଅଣ୍ଡାର ପ୍ରତିବାଦରେ ସେମାନେ ଆସିକି ତାଙ୍କର ବାସଭବନକୁ ଅଣ୍ଡା ଫୋପାଡ଼ିଛନ୍ତି। ଚିନ୍ମୟୀ, ନିଶ୍ଚିତ ଭାବରେ ଯୁଧିଷ୍ଠିର, ବର୍ତ୍ତମାନ ଇଏ ବିରୋଧର ନିଆଁ ସବୁଠି କୁଳିବାରେ ଲାଗିଛି, ଯାହାର ଚିତ୍ର ମଧ୍ୟ ରାଜଧାନୀଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି ଚିତ୍ର ଦେଖିବାକୁ ମିଳୁଛି। ଯୁଧିଷ୍ଠିର, ବର୍ତ୍ତମାନ ରିଆକ୍ସନ କିଛି ନେବା, ସେଠି ବିଜେପି ମହିଳା ମୋର୍ଚ୍ଚାର ଯଦି ନେତ୍ରୀମାନେ ରହିଛନ୍ତି ସେମାନଙ୍କର ରିଆକ୍ସନ ନେବା, ଯେ ସେମାନେ ଗତକାଲିଠାରୁ ଏକଥା ମଧ୍ୟ ଦାବି କରୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ଗାଦିଚ୍ୟୁତ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ମନ୍ତ୍ରୀ ଆସୁଛନ୍ତି, ନା କୌଣସି ମୁହଁ ଖୋଲୁଛନ୍ତି, ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦେଖନ୍ତୁ ଚିନ୍ମୟୀ, ଯେତେବେଳେ ବିଜେପି ନେତ୍ରୀମାନେ ଆସିକି ତାଙ୍କ ଘରରେ ଅଣ୍ଡା ବାଡ଼େଇଛନ୍ତି, ସେହି ସମୟରେ ପୋଲିସ ଆସିକି ତାଙ୍କୁ ନେଇଯାଇଛି, ଆଉ ଆମେ ଚେଷ୍ଟା କରିବା ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ଆଉ ଯେହେତୁ ଏଇଟା ବର୍ତ୍ତମାନ ସମଗ୍ର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ଗୋଟେ ବଡ଼ ରୂପ ଦେଖାଦେଇଛି, ସବୁଆଡ଼େ ସମଗ୍ର ବ୍ଲକକୁ ବନ୍ଦ କରାଯାଇଛି, ବନ୍ଦର ଡାକରା ଦିଆଯାଇଛି ବିଜେପି ତରଫରୁ, ତ ଏହା ଏକ ବଡ଼ ସମ୍ବେଦନଶୀଳ ଘଟଣା, କାହିଁକିନା ଏପର୍ଯ୍ୟନ୍ତ ସରକାର ମଧ୍ୟ ଚୁପ୍ ଅଛନ୍ତି। ସେ ଆଜି ତ କଳାହାଣ୍ଡି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବ, ଏବଂ ଯେଉଁ ଚିତ୍ର ମଧ୍ୟ ଆପଣଙ୍କ ପଛପଟେ ଆସୁଛି ଯେ ଅନେକ ସେଠି ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଏହି ପରିପ୍ରେକ୍ଷୀରେ କେମିତି ବିଜେପି ମହିଳା କର୍ମୀମାନେ ଧସେଇ ପଶିଲେ? ନାଇଁ ଦେଖନ୍ତୁ, ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ ଚିନ୍ମୟୀ, ଯେ ଯେତେବେଳେ ଗୃହମନ୍ତ୍ରୀଙ୍କ ଘର ସୁରକ୍ଷିତ ନୁହଁ, ଯେତେବେଳେ ତାଙ୍କ ଘରକୁ ଆସିକି ଅଣ୍ଡାମାଡ଼ କରି ଦିଆଯାଉଛି, ତ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ କେମିତି ଚାଲିଛି, ଆଇନ କାନୁନ କେମିତି ଚାଲିଛି। ଦେଖନ୍ତୁ, ତାଙ୍କ ଘରକୁ ଆସିକି ଅଣ୍ଡା ଫୋପଡ଼ା ଯାଉଛି, ଏଠି ଇଣ୍ଟେଲିଜେନ୍ସ ଫେଲ୍ ମାରିଛି, କେମିତି ଜାଣିପାରିଲାନି ପୋଲିସ ଆସିକି, ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି, ମହିଳା ନେତ୍ରୀମାନେ ଆସିକି ଅଣ୍ଡା ଫୋପାଡ଼ିଛନ୍ତି, ତ ଏଠୁ ହିଁ ସ୍ପଷ୍ଟ ଅନୁମୟ କରାଯାଇପାରୁଛି ଯେ ଏ ଯେଉଁ ରାଜ୍ୟରେ ଯାହା ଚାଲିଛି, ଯେଉଁ ଆଇନ ପ୍ରକ୍ରିୟା ଯାହା ଚାଲିଛି, କେମିତି ଚାଲୁଥିବ। ଚିନ୍ମୟୀ, ଯୁଧିଷ୍ଠିର ଏ କଥା ହିଁ ପ୍ରମାଣିତ କରୁଛି, ଅନେକ ସମୟରେ ଆମେ ଜାଣିଛେ ଯେ ଖାସ କରି ଯେହେତୁ ଜଣେ ମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟିରୁ ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେ ସାମ୍ନାକୁ ଆସିବାର ଆବଶ୍ୟକତା, ସେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି, କିନ୍ତୁ ଏ ପରିପ୍ରେକ୍ଷୀରେ ମନ୍ତ୍ରୀ ଆସୁନାହାନ୍ତି, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି, ସରକାର ତାଙ୍କୁ ପୁରା ଛତ୍ର ଛାୟା ତଳେ ରଖିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ବାବଦରେ ମୁହଁ ଖୋଲୁନାହାନ୍ତି। ଇଏ କରିବା ଫଳରେ ବା ଇଏ ଯେଉଁ ଚିତ୍ର ରାଜ୍ୟବାସୀ ଦେଖୁଛନ୍ତି, ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯାଉଛି ତାଙ୍କ ବାସଭବନ ଉପରକୁ, ଗତକାଲି ରାଜଧାନୀରେ ମଧ୍ୟ ହୋଇଥିଲା, ଆଜି ଭବାନୀପାଟଣାରେ ହେଉଛି, ଇଏ ଚିତ୍ର କ'ଣ କ'ଣ ମନ୍ତ୍ରୀଙ୍କର ନେମ୍ ଫେମ୍କୁ ଖରାପ କରୁନି କି? ନାଇଁ, ନିଶ୍ଚିତ ଭାବରେ ତାଙ୍କର ଉପରେ ପ୍ରଭାବ ପଡ଼ୁଛି, କାହିଁକିନା ଯେହେତୁ ସେ ଜୁନାଗଡ଼ MLA ଅଛନ୍ତି, ତା ସହିତ ଜୁନାଗଡ଼ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ମମିତା ମେହେରଙ୍କୁ ଯେଉଁ ହତ୍ୟା କରାଯାଇଛି ସେଇଟା ଯେଉଁ ଘଟଣା ଘଟିଛି, ତା ସହିତ ସେ ରାଜ୍ୟର ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି, ଆଇନ ବ୍ୟବସ୍ଥା ତାଙ୍କ ହାତରେ ଅଛି, ସେ ସର୍ବୋଚ୍ଚ ପଦରେ ଅଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି, କିନ୍ତୁ ଏଯାଏଁ ସେ ନା ମୁହଁ ଖୋଲିଛନ୍ତି, ନା କୌଣସି ପ୍ରତିକ୍ରିୟା ରଖିଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ହେଲା ଚିନ୍ମୟୀ, ଯେ କାହିଁକି ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ଏବଂ କାହିଁକି ସେ ମିଡ଼ିଆ ସମ୍ମୁଖରେ ଆସୁନାହାନ୍ତି? ଦେଖନ୍ତୁ, ଆଜି ଯେଉଁ ଅପ୍ରୀତିକର ଯେଉଁ ଘଟଣା ଦେଖାଦେଲା, ଆଜି ତାଙ୍କ ଭବାନୀପାଟଣା ସ୍ଥିତ ଯେଉଁ ବାସଭବନ ଅଛି ସେଇଠି ମହିଳା ନେତ୍ରୀମାନେ ଆସିକି ଅଣ୍ଡା ଫୋପାଡ଼ିଛନ୍ତି, ତ ୟାଠୁ ଆଉ କ'ଣ କୁହାଯାଇପାରେ? ତ ଯେତେବେଳେ ତାଙ୍କ ଘର ଅନେକ ଅସମାୟିତ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେତେବେଳେ ଆଜି ଗୋବିନ୍ଦ ସାହୁ ସତ ମାନିଛି ବୋଲି ପୋଲିସ ବା ବଲାଙ୍ଗୀର SP ଇନଫର୍ମେସନ ଦେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କଥା ହେଉଛି ଯେ 4 ଦିନ ଯେତେବେଳେ ତାକୁ ରଖାଯାଇଥିଲା ସେତେବେଳେ ସେ ସତ ମାନିଥିଲା, ନା ଗତକାଲି ଗିରଫ କରିବା ପରେ ସତ ମାନିଛି? କାରଣ ଆଗରୁ ମଧ୍ୟ ତାର କାର୍କୁ ଜବତ କରାଯାଇଥିଲା, କିନ୍ତୁ ହଠାତ୍ କାର୍ରୁ ପାଉଞ୍ଜି ମିଳିବା କଥା ପୋଲିସ କହୁଛି। ତାହେଲେ ସେ 4 ଦିନ ଯେଉଁ ତାକୁ ରଖାଯାଇଥିଲା, ପୋଲିସ ସେତେବେଳେ କରୁଥିଲା କ'ଣ, ତାମାନେ କୌଣସି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା କେମିତି ଘଟଣାକୁ ଘଣ୍ଟ ଘଡ଼ାଯିବ, ଏବଂ ଯେହେତୁ ରାଜ୍ୟବାସୀ ପ୍ରଶ୍ନ ପଚାରିଛନ୍ତି, ଗଣମାଧ୍ୟମ ବାରମ୍ବାର ଖବରକୁ ପ୍ରସାରଣ କରିଛି, ସେଥିପାଇଁ ଏ ଘଟଣା ଚପିକି ରହିବ ନାହିଁ, କାରଣ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି,
ସେଥିପାଇଁ ପୁଣି ନୂଆ କାହାଣୀ ରଚାଗଲା ଏବଂ ଆଖୁ କିଆରୀରୁ ବାହାରିଲା ଗୋବିନ୍ଦ ସାହୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଯୁଧିଷ୍ଠିର ଆଲୋଚନା କରିବା। କଟକକୁ ଯିବା, କଟକରେ ମଧ୍ୟ ଆଜି ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେ ତ ସେ ବର୍ତ୍ତମାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ, ଗାଦିଚ୍ୟୁତ କରାଯାଉ। ଏ ବାବଦରେ ଅଧିକ ଆଲୋଚନା ପାଇଁ ବିଶ୍ୱଜିତ କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କଟକରୁ କ'ଣ ଚିତ୍ର ଆସୁଛି? ତେଣୁ କଳାହାଣ୍ଡି ଜିଲ୍ଲା ମମତା ମେହେର ଦୁଷ୍କର୍ମ ହତ୍ୟା ଘଟଣାରେ ଏ ନିଆଁ ଏବେ କେବଳ ବଲାଙ୍ଗୀର କି କଳାହାଣ୍ଡିରେ ସୀମିତ ନାହିଁ, ଏ ନିଆଁ ଏବେ କଟକକୁ ମଧ୍ୟ ବ୍ୟାପିଲାଣି। କାରଣ ଯେଉଁଭଳି ଅଭିଯୋଗ ଆସୁଛି କି ସମ୍ପୃକ୍ତି ମନ୍ତ୍ରୀଙ୍କ ମଧ୍ୟ ରହିଛି, ସେ ନେଇକି କଟକ ମହାନଗରର ଯେଉଁ ରହିଛନ୍ତି ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ଆଜି ସିଧାସଳଖ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି, ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କାରଣ ଯେଉଁଭଳି ତାଙ୍କ ବାପା ଅଭିଯୋଗ କରିଛନ୍ତି କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଯାଉଥିଲେ ଏବଂ ସେଠାରେ ଗୋଟେ ସେକ୍ସ ରେକେଟ୍ ଚାଲୁଥିଲା ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ନେଇକି ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ନୈତିକ ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଅଭିଯୋଗ ଆସୁଛି, ନେଇ ଅଧିକ ଆଲୋଚନା କରିବା। ଏଣୁ ଆଜି ରାଜରାସ୍ତାକୁ ଆପଣ ଓହ୍ଲାଇଛନ୍ତି, ମହିଳା ପ୍ରତି ଇଏ କି ସମ୍ମାନ ରାଜ୍ୟ ସରକାରଙ୍କର? ଦେଖନ୍ତୁ, ଏ କ'ଣ ମହିଳା ଶୋଷଣକାରୀ ସରକାର, ମହିଳାକୁ ଧର୍ଷଣକାରୀ ସରକାର? ଏ ସରକାର ମହିଳାମାନଙ୍କ ପ୍ରତି ବହୁତ ଅବିଚାର କରିଆସିଛି, ବେବିନା ଠାରୁ ଦେଖନ୍ତୁ ଆଜି ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତା ବେବି ସମସ୍ତେ, ଯେ ମହିଳା ଏଠି ବହୁତ ଅସମ୍ମାନ ହେଉଛନ୍ତି ଏ ସରକାରର ମହିଳା। ଏ ସରକାର ଦେହ ବ୍ୟବସାୟ କରି ଗୋଟେ ରାଜନୀତି ଗୁଣ୍ଡା କରି ଏ ଗୁଣ୍ଡା ଶାସନ ଚାଲିଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କାହିଁକି ସେଠି ଯାଉଥିଲେ? ଗୋଟେ ବେସରକାରୀ ସ୍କୁଲକୁ ପ୍ରଥମେ କ୍ୱେଶ୍ଚିନ୍ ଆସୁଛି, ଏତେ ଅନୁକମ୍ପା କ'ଣ ପାଇଁ ଆସୁଥିଲା ସେ ସ୍କୁଲ? ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ଅବହେଳିତ ଭାବରେ ପଡ଼ିଛି, କିନ୍ତୁ ଗୋଟେ ବେସରକାରୀ ସ୍କୁଲକୁ ବାରମ୍ବାର ଯିବା ଏବଂ ବାରମ୍ବାର ଯାଇକି ସେଠି ସରକାରୀ ଅନୁଦାନକୁ ଅଜାଡ଼ି ଦେବା, ଆର ମାନେ କ'ଣ? ତେଣୁ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଦୃଢ଼ ଭାବରେ ଏହାକୁ ବିରୋଧ କରୁଛୁ। ଏ ଯଦି ସରକାର ପୋଲିସ ସାହାଯ୍ୟରେ, ପୋଲିସ ଗୁଣ୍ଡା ଲଗାଇକି, ବର୍ତ୍ତମାନ ପୋଲିସ ସରକାରର ଗୁଣ୍ଡା ସାଜିଛି, ଚାରିଜଣ ପୋଲିସ ଅଫିସର ଥାଉ ଥାଉ ତାକୁ କେମିତି ପ୍ରଥମେ କ୍ୱେଶ୍ଚିନ୍ ଉଠୁଛି, କେମିତି ଗୋବିନ୍ଦ ଦାସ ଖସି? ଆମ ସହିତ ନଗର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗୋଟେ ଅଭିଯୋଗ ଆସୁଛି, ତାଙ୍କ ବାପା ମଧ୍ୟ ଗୋଟେ ସମାନ ଅଭିଯୋଗ କଲେ କି ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଆଉ ଗୋବିନ୍ଦ ସାହୁଙ୍କ ସମ୍ପର୍କ ଏବଂ ମନ୍ତ୍ରୀଙ୍କ ସମ୍ପର୍କ ଘନିଷ୍ଠ ରହିଥିଲା? ଦେଖନ୍ତୁ, ଜଳଜଳ ଦିନ ଦ୍ୱିପହରରେ ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିଶୁଣିକିରି ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ତାଙ୍କର ସଂକାର ଭାଙ୍ଗିଛି। ସେ ସ୍କୁଲକୁ ବାରମ୍ବାର ଯାଉଥିଲେ ପ୍ରତାପ ଜେନା, ସ୍କୁଲକୁ ଟଙ୍କା ବି ଅନୁଦାନ ବି ବିପୁଳ ଲକ୍ଷ 17 ଲକ୍ଷ ଟଙ୍କା 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଇଏ ମନ୍ତ୍ରୀ ଆଇନ ମନ୍ତ୍ରୀ ନୁହଁ, କ୍ରାଇମ ମନ୍ତ୍ରୀ। ଇଏ ମନ୍ତ୍ରୀ ଚୁଡ଼ି ପିନ୍ଧିବା ମନ୍ତ୍ରୀ, ଚୁଡ଼ି ପିନ୍ଧିଲା ଭଳିଆ କାର୍ଯ୍ୟ କରୁଛନ୍ତି। ଗୋଟକ ପରେ ଗୋଟେ କେତେ ଯେ ଝିଅ ଏଠି 7-8 ବର୍ଷ ଭିତରେ ହତ୍ୟା ହେଲାଣି, ଧର୍ଷଣ ହେଲେଣି, ଏମିତି କେତେ ବି ଆଉ ଅଗୋଚରରେ ହେଉଥିବ ଠିକଣା ନାହିଁ। ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଦାବି କରୁଛି। ନିଶ୍ଚିତ ଭାବରେ ବିଶ୍ୱଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଯେ ବର୍ତ୍ତମାନ 2 ଜଣ ମନ୍ତ୍ରୀଙ୍କୁ ନେଇ ବିରୋଧ ଆରମ୍ଭ ହୋଇଗଲାଣି, ମନ୍ତ୍ରୀ ପ୍ରତାପ ଜେନା ଏବଂ ଏହା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଯୁଧିଷ୍ଠିରଙ୍କ ପାଖକୁ ଫେରିବା। ଯୁଧିଷ୍ଠିର, କିଛି ରିଆକ୍ସନ ଆସୁଛି? ନାଇଁ, ଦେଖନ୍ତୁ ଚିନ୍ମୟୀ, ଆମ ସହିତ କିଛି ବିଜେପି ନେତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ପ୍ରତିବାଦ କ'ଣ ପାଇଁ ଆଜି ଆପଣ ଏତେ ବଡ଼? ଆଜି ମହାଲିଙ୍ଗର ଯେନ୍ ଅଧ୍ୟାପିକା ମମିତା ମେହେର, ତାଙ୍କୁ ନ୍ୟାୟ ନ ମିଳିଲା ଯାଏ ଆମେ ଏମିତି ରାଜରାସ୍ତାରେ ଓହ୍ଲାଇକି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ରହିବ। ଭାରତୀୟ ଜନତା ପାର୍ଟି ବୋଲି ନାହିଁ, କଳାହାଣ୍ଡି ପାଇଁ ଗୋଟେ ଲଜ୍ଜାଜନକ ଶିକ୍ଷା ଅନୁଷ୍ଠାନ ବୋଲେ ମନ୍ଦିର ଗୋଟେ, ସେଇ ମନ୍ଦିରରେ ଆଜି ସ୍ତ୍ରୀକୁ ଯେ ଗୋଟେ ନାରୀକୁ ଯେନ୍ ପ୍ରତି ଅତ୍ୟାଚାର ହେଇଛି, ତାର ନ୍ୟାୟ ନ ମିଳିଲା ଯାଏ ଆମେ ଏମିତି ରାଜରାସ୍ତାରେ ଥିବୁ। ଆଉ ଆମର ଦାବି, ଦିବ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ, ଆମର ଦାବି ରଖିବୁ। ଆମର ଦାବି, ଯେଉଁ ପର୍ଯ୍ୟନ୍ତ ଆମ ମମିତାକୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମର ଭାରତୀୟ ଜନତା ପାର୍ଟି ଏମିତି ରାଜରାସ୍ତାରେ ଓହ୍ଲାଇବ, ଆଗକୁ ଆହୁରି ଆମେ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଭାରତୀୟ ଜନତା ପାର୍ଟି ଏମିତି ରାଜରାସ୍ତାରେ ଓହ୍ଲାଇ ରାସ୍ତାରେ ନିଆଁ ଜଳାଇବ। ଆଉ ସବୁ ନାରୀ ଠିଆ ହେଇ ତାଙ୍କୁ ଦିବ୍ୟଶଙ୍କର ମିଶ୍ର ମୁର୍ଦ୍ଦାବାଦ ବୋଲିକିରି ନାରା ଦେବେ।
ଦେଖନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗୃହମନ୍ତ୍ରୀ ଅଛନ୍ତି, ଆଉ ତଦନ୍ତ ଯେଉଁ ଅଛି, ତଦନ୍ତ ବାଟବଣା ସମ୍ଭାବନା ହେବ କି ନାହିଁ? ସିଓର ଆମକୁ ସେମିତି ବିଶ୍ୱାସ ଅଛି, ଆମେ ସେଆର ନ୍ୟାୟ ପାଇବୁ କି ନାହିଁ ଆମକୁ ଆଶା ଭରସା ନାହିଁ। କଳାହାଣ୍ଡିବାସୀ ପୁରା ଆଶା ଆଶାରେ ନାହାନ୍ତି। ଆଉ ଏଇଟା CBI ତଦନ୍ତ ଖାଲି ସେତିକି ନାହିଁ, ଯିଏ ଇନଭଲ୍ଭ ଅଛନ୍ତି, ଯେନ୍ ପର୍ସ ମିଳିଛି, ଭ୍ୟାନିଟ୍ ବ୍ୟାଗ୍, ସୁନା ଚେନ୍, ପାଉଁଜି, ସେଇଟାକୁ ମଧ୍ୟ CBI ତଦନ୍ତ କରାଯାଉ, ଆମର ଦାବି ରଖିଛୁ ସେତିକି। କ'ଣ କହିବେ ଆଜ୍ଞା? ଆଜ୍ଞା, ଆମେ ନ୍ୟାୟ ଯଦି ନ ଯାଇ ମିଳିନି ଥିବ, ଆମ BJP ପାର୍ଟିରେ ମହିଳା ମୋର୍ଚ୍ଚା, ସେ ଯାଇ ଆମେ ଦୌରନ୍ତ କରିବୁ ଆମେ। ଆଉ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଚିନ୍ମୟୀ, ଯେ ଦେଖନ୍ତୁ ଯେଉଁ BJP ନେତ୍ରୀମାନେ ଅଛନ୍ତି ତାଙ୍କର ଦାବି ରହିଛି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକି ନା ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ ତଦନ୍ତ ବାଟବଣାର ହେବା ମଧ୍ୟ ସମ୍ଭାବନା ରହିଛି। ଚିନ୍ମୟୀ, ନିଶ୍ଚିତ ଭାବରେ ଯୁଧିଷ୍ଠିର, ସବୁଠି ବର୍ତ୍ତମାନ ବିରୋଧର ସ୍ୱର ତେଜିବାରେ ଲାଗିଛି, ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ମନ୍ତ୍ରୀ ଯେପର୍ଯ୍ୟନ୍ତ ଗାଦିରେ ଥିବେ, ମନ୍ତ୍ରୀ ପଦବୀରେ ଥିବେ, ସେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। କାରଣ ଏ ଘଟଣାର ପୂର୍ବରୁ ହିଁ ପୁରା ସ୍ପଷ୍ଟ ଜଣାପଡ଼ିଛି, ଏ ପୋଲିସ ଘଟଣାକୁ ଚାପିବା ପାଇଁ ହିଁ ଅପଚେଷ୍ଟା କରୁଥିଲା, କିନ୍ତୁ ବାଧ୍ୟ ହୋଇ ବର୍ତ୍ତମାନ ସତ ସାମ୍ନାକୁ ଆସୁଛି, କାରଣ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଫେରିବି ଆପଣଙ୍କ ପାଖକୁ, କଟକକୁ ଆସିବା। ବିଶ୍ୱଜିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ବଲାଙ୍ଗୀର SP ଯେଉଁ କଥାକୁ ସ୍ୱୀକାର କଲେ ଯେ ୱାଗନର ଯେଉଁ କାର୍ ରହିଥିଲା, ଯେତେବେଳେ ଗୋବିନ୍ଦ ସାହୁ ସ୍ୱୀକାର କରୁଛି ସେଇ କାର୍ରେ ହିଁ ସେ ମମିତାଙ୍କୁ ହତ୍ୟା କରିଥିଲା, ସେ କାର୍ରୁ ବର୍ତ୍ତମାନ ପାଉଁଜି ମିଳୁଛି, ପର୍ସ ମିଳୁଛି, ତାହେଲେ ପୋଲିସ ଯେତେବେଳେ ପୂର୍ବରୁ କାର୍କୁ ଜବତ କରିଥିଲା ସେତେବେଳେ ପୋଲିସ କ'ଣ ଏ ବାବଦରେ ଜାଣିପାରିନଥିଲା? ଏ କାର୍କୁ କ'ଣ ତଦନ୍ତ ପ୍ରକ୍ରିୟା ଭିତରେ ସାମିଲ କରିନଥିଲା ନା? ପୂର୍ବରୁ ଏ କଥାକୁ ଗୋବିନ୍ଦ ସାହୁ ସ୍ୱୀକାର କରିନଥିଲା, ଗତକାଲିଠୁ ଆଜି ପର୍ଯ୍ୟନ୍ତ ବା ଆଜି ସକାଳ ଭିତରେ ଏ କଥାକୁ ସ୍ୱୀକାର କଲା ନା? ଜାଣିଶୁଣି ପୋଲିସ ପୂର୍ବ କଥାଗୁଡ଼ିକୁ ଚପାଇବା ପାଇଁ ଚେଷ୍ଟା କରୁଥିଲା। ନିଶ୍ଚୟ ଭାବେ ଦେଖନ୍ତୁ, ଆପ୍ରାଣ ଉଦ୍ୟମ କରିଥିଲା ପୋଲିସ ଗୋବିନ୍ଦ ସାହୁକୁ ବଞ୍ଚିବା ପାଇଁ। ଆପଣ ଜାଣିଥିବେ ପାଖାପାଖି 4 ଦିନ ତାଙ୍କୁ ଇନଭେଷ୍ଟିଗେସନ କରାଗଲା, ତାପରେ ବାରାକରୁ ଫେରାର ହୋଇଗଲା, ଏବଂ କେଉଁଠି ନା କେଉଁଠି ଗଣମାଧ୍ୟମର ଚାପ ଏବଂ ରାଜନୈତିକ ଦଳର ଚାପ ସକାଶେ ପୁଣି ଚାପ ପାଇ ଧରା ପଡ଼ିଲା ଗୋବିନ୍ଦ ସାହୁ। ଯେତେବେଳେ କାର୍ ଏତେ ଦିନ ହେଲାଣି ଧରା ହୋଇଥିଲା, କ'ଣ ପାଇଁ ସେ ସ୍ପଷ୍ଟୀକରଣ କରୁଥିଲେ, ସେଇଠାରେ ହିଁ ତାଙ୍କ ପାଉଁଜି ରହିଥିଲା ଏବଂ କାର୍ ଭିତରେ ହିଁ ସେଠାରେ ତାଙ୍କୁ ମୃତ୍ୟୁ ଯେଉଁ ମରାଯାଇଥିଲା ବୋଲିକି କ'ଣ ପାଇଁ ଲୁଚାଇଥିଲେ ପୋଲିସ? କାରଣ ପୋଲିସ ଆପ୍ରାଣ ଉଦ୍ୟମ କରିଥିଲା ଗୋବିନ୍ଦ ସାହୁକୁ କିଭଳି ଖସେଇବ, କାରଣ ଏଥିରେ ଗୋଟିଏ କଥା ସ୍ପଷ୍ଟ, ଯେହେତୁ କ୍ୟାପ୍ଟେନ ଦିବଶଙ୍କର ମିଶ୍ରଙ୍କର ଗୃହମନ୍ତ୍ରୀର ସମ୍ପତ୍ତି ରହୁଛି, କାଳେ ଗୋବିନ୍ଦ ସାହୁ କିଛି ପୋଲ ଖୋଲିଦେବେ, ସେଥିପାଇଁ ଧରା ପଡ଼ିବା ଭୟରେ ଏଭଳି କାଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ BJP ଏ ନେଇକି ମଧ୍ୟ ଆଜି ରଣହୁଙ୍କାର ଦେଇଛି। ମୁଁ ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖାଇବି, ପ୍ରତାପ ଜେନା ରହିଛନ୍ତି ଯିଏ ତାଙ୍କର କୁଶପୁତ୍ରକେ ଦାହ କରାଯିବ, ତା ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ କୁଶପୁତ୍ରକେ ଦାହ କରାଯିବ। କାରଣ ଗୋଟିଏ ଦାବି ରହିଛି, ନୈତିକତା ଦୃଷ୍ଟିରୁ ଯେହେତୁ ମନ୍ତ୍ରୀଙ୍କ ସମ୍ପୃତି ଆସୁଛି ଏବଂ ମମତାଙ୍କ ବାପା ଡାଇରେକ୍ଟ ଯେହେତୁ କହିଛନ୍ତି କି ମନ୍ତ୍ରୀ ସମ୍ପୃତି ଆସୁଛି, ସେଥିପାଇଁ ସେ ଦୃଢ଼ ଇସ୍ତଫା ଦିଅନ୍ତୁ। ଏବଂ ଗୋଟିଏ ଦାବି ତାଙ୍କର କି CBI ତଦନ୍ତ ହଉ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟିଏ ଦାବି ଆପଣଙ୍କର CBI ତଦନ୍ତ ହଉ, ଆପଣଙ୍କ ରାଜ୍ୟ ପୋଲିସ ଉପରେ ଭରସା ନାହିଁ? ବିଲକୁଲ ନାହିଁ, ରାଜ୍ୟ ପୋଲିସ ଆଉ BJP ଭିତରେ ମଧୁଚନ୍ଦ୍ରିକା ଉପରେ ଭାରତୀୟ ଜନତା ପାର୍ଟି କେବେ ବି ବିଶ୍ୱାସ କରିପାରୁନି। ଇଏ ଲଢେଇ କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, ସାଧାରଣ ଜନତା, ସାଧାରଣ ମହିଳାଙ୍କର ଏ ଲଢେଇ। ଇଏ କଟକର କଥା କୁହନ୍ତୁ, କଳାହାଣ୍ଡିର କଥା କୁହନ୍ତୁ, ଇତିଶ୍ରୀ ବେବିନା ମାଧବୀ ଲତା କଥା କୁହନ୍ତୁ, ପରି କଥା କୁହନ୍ତୁ, ଟିକିଲି କଥା କୁହନ୍ତୁ, ବା ମମିତା କଥା କୁହନ୍ତୁ, ଯୋଉଠି ଖୋଦ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଯୋଡ଼ି ଯାଉଛି, ଯୋଉଠି ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଉଠି ରାତ୍ର ଯାପନ କରୁଥିଲେ, ଦିନେ କି ଦୁଇ ଦିନର ଘଟଣା ନୁହେଁ, ଦେହ ବ୍ୟବସାୟ ସେଠି କରାଉଥିଲା। ଗୋବିନ୍ଦ ସାହୁ ମାନିଛି ଆଜି ହତ୍ୟା କରିଛି, ଗୋବିନ୍ଦ ସାହୁ ମାନିବ ମଧ୍ୟ ନିଶ୍ଚିତ ଭାବରେ ସାଧାରଣ ଅସମାୟିତ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ପ୍ରଶ୍ନର ଉତ୍ତର ଗଣମାଧ୍ୟମ ସାମ୍ନାରେ BJP ସରକାର ଦେବା ଦରକାର। ଖୋଦ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରାଯାଉ, CBI ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢେଇ କରିବ। ଇଏ ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ବ୍ୟାପିକି ରହିବ, ଆଉ ତେଜିଲା ମଧ୍ୟ ଏଇଠାରୁ ପ୍ରତ୍ୟେକ ଦିନ ମା ଭଉଣୀଙ୍କର ଇଜ୍ଜତ ଏବଂ ଓଡ଼ିଶା ମାଟିରେ ଯିବ ନା। ଯୋଉ ଦିନ ପର୍ଯ୍ୟନ୍ତ BJP ଅନ୍ଧାରୀ ଶାସନରେ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ଯାଉଛି, ଇଏ ଆଜି ଲଜ୍ଜାର ବିଷୟ ପାଲଟି ଯାଇଛି ଓଡ଼ିଶା ମାଟି ପାଇଁ। ବିଶ୍ୱଜିତ ପ୍ରତିକ୍ରିୟା ନିଅନ୍ତୁ, ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ବର୍ତ୍ତମାନ ଇଏ ଘଟଣାରେ ନୁହଁ, ରାଜ୍ୟର ଅନେକ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ସମ୍ପୃକ୍ତି ରହିଛି ବା ଯୋଡ଼ି ହୋଇଛି, କିନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯୋଉଠି ରାଜ୍ୟର ପୋଲିସ ତାଙ୍କ ଦ୍ୱାରା ମଧୁଚନ୍ଦ୍ରିକା ପାଲଟିଛି, ଯୋଉଠି ପୋଲିସ ଜାଣି ଶୁଣିକି ଗୋବିନ୍ଦ ସାହୁକୁ ଫେରାର କରାଇଥିଲା, 10,000 ରୁ 1,00,000 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଏଠି ଡିମାଣ୍ଡ ଚାଲୁଥିଲା ଗିରଫ କଲେ ଟଙ୍କା ମିଳିବ, ଇଏ ସବୁ ଜାଣି ଶୁଣିକି ରାଜ୍ୟ ପୋଲିସ କରିଛି। ଏବଂ ନବୀନ ସରକାର
ଇଏ ସରକାରକୁ ଆଜି ଯୁବ ମୋର୍ଚ୍ଚା ଏଠିକାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଚୁଡ଼ି ପ୍ରଦାନ କରୁଛି। ଏଇଥିପାଇଁ ଆପଣମାନେ ଚୁଡ଼ି ପିନ୍ଧନ୍ତୁ। ଆପଣମାନଙ୍କର ମନ୍ତ୍ରୀ ଆପଣ ପ୍ରତାପ ଜେନା କୁହନ୍ତୁ, ଦିବ୍ୟଶଙ୍କରଙ୍କ କଥା କୁହନ୍ତୁ, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଅରୁଣ ସାହୁର କଥା କୁହନ୍ତୁ। ପ୍ରତ୍ୟେକ ମନ୍ତ୍ରୀମାନଙ୍କ ବିଧାୟକଙ୍କ ନାଁରେ, ବହୁତ ଗୁଡ଼ିଏ ବିଧାୟକ ମନ୍ତ୍ରୀମାନଙ୍କ ନାଁରେ ନାରୀ ଧର୍ଷଣ, ଅପହରଣ, ଦୁଷ୍କର୍ମ ପ୍ରଭୃତି ବିଭିନ୍ନ କାର୍ଯ୍ୟ ଦଫା ଲାଗି ସାରିଛି। ଏବଂ ନବୀନ ବାବୁଙ୍କର 21 ବର୍ଷର ଅନ୍ଧାରୀ ଶାସନକୁ ଆମେ ପଚାରୁଛୁ। ଆମ ମା ଭଉଣୀମାନେ କ'ଣ ରାଜରାସ୍ତାରେ ଚାଲିପାରିବୁନୁ? ଗୋଟେ ସ୍ୱାବଲମ୍ବୀ ଶିକ୍ଷିତ ଝିଅ ଅପହରଣ ହେଉଛି, ଦୁଷ୍କର୍ମ କରାହେଉଛି, ଆଉ ଖୋଦ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି। ଆକୁ ଆଜି ଓଡ଼ିଶାବାସୀ ପୁରା ଦେଖି ସାରିଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ଆଉ ନବୀନ ସରକାର ଆପଣ ଫାଙ୍କି ପାରିବେନି, ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ଗିରଫ କରାଯାଉ। ଦେଖ, ସମାନ ଅଭିଯୋଗ ଆମେ ଯାହା କହୁଥିଲୁ କି ସେଠିକାର ପୋଲିସ ଯିଏ ରହିଥିଲା ସେ ଆପ୍ରାଣ ଉଦ୍ୟମ କରିଥିଲା ଗୋବିନ୍ଦ ସାହୁ ଖସେଇ ଦେବା ପାଇଁ, ଯେତେବେଳେ ଚାପ ପଡ଼ିଲା କେଉଁଠି ନା କେଉଁଠି ପୁଣି ପୋଲିସ ଗିରଫ କରିଛି, ଏବଂ କିଭଳି ପରିସ୍ଥିତିରେ ଗିରଫ କଲା, କେଉଁଠୁ ଖବର ପାଇଲା ପୋଲିସ ଗିରଫ କଲା, ଏ ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ। ନିଶ୍ଚିତ ଭାବରେ ତେବେ ବିଶ୍ୱଜିତ ଇଏ ପ୍ରଶ୍ନ ପଚାରନ୍ତୁ ଯେ ବାସ୍ତବିକ ଭାବରେ ଆମେ ଦେଖିଥିଲେ ବିଧାନସଭା ମଧ୍ୟ ଅଚଳ ହୋଇଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସଠିକ୍ ଭାବରେ ଚାଲିନାହିଁ, ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ୟାକୁ ନେଇ ବିରୋଧୀ ମୁଖ୍ୟ ମୁଦ୍ଦା କରିଥିଲେ, କିନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟବାସୀ ଦେଖିନାହାନ୍ତି। ଅନ୍ତତଃ ଆଶା କରିବା ଇଏ ଘଟଣାରେ ବିରୋଧୀମାନେ ଯେମିତି ପଛଘୁଞ୍ଚା ନ ଦିଅନ୍ତୁ। କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯେତେବେଳେ ଡିଜିଙ୍କ ଅଫିସ ମଧ୍ୟ ଘେରାଉ ଯାଇଥିଲେ, ସେତେବେଳେ ମଧ୍ୟ ଆଇନ ମନ୍ତ୍ରୀଠୁ ଆରମ୍ଭ କରି ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ମୁହଁ ଖୋଲିନଥିଲେ। ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଯେତେବେଳେ ଶିକ୍ଷୟତ୍ରୀ ଘରୁ ଅପହରଣ କରାଯାଉଛି, ତାପରେ 12 ଦିନ ପରେ ତାଙ୍କ ମୃତଦେହ ମିଳୁଛି ଏବଂ ଅର୍ଦ୍ଧ ପୋଡ଼ା ଅବସ୍ଥାରେ ମିଳୁଛି, କେଉଁଠି ନା କେଉଁଠି ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ନାରୀ କେତେ ସୁରକ୍ଷିତ ରାଜ୍ୟରେ। କାରଣ ଏ ଘଟଣା ଯଦି ଦେଖିବେ ପୁରା କେଉଁଠି ନା କେଉଁଠି ପୁରା ପ୍ରି ପ୍ଲାନ୍ କରାଯାଇଥିଲା କିଭଳି ମମିତାଙ୍କୁ ମରାଯିବ ଏବଂ କିଭଳି ପୁରା ପ୍ରମାଣ ନଷ୍ଟ କରାଯିବ। ଏବଂ ଯଦି କହିବା ଗୋବିନ୍ଦ ସାହୁ ଧରା ପଡ଼ିଛି, ନିଶ୍ଚିତ ଭାବରେ ତା ସହିତ ଅନେକ ଆହୁରି ଲୋକ ତା ସଂସ୍ଥିତ ଅଛନ୍ତି, କାରଣ ଗୋବିନ୍ଦ ସାହୁ ଏକା ପଡ଼ିନଥିବ, ଏକା ମାରିନଥିବ, ଅନେକ ଲୋକଙ୍କ ସଂସ୍ଥିତ ରହିଛି। ଏବଂ ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ମନ୍ତ୍ରୀ ମଧ୍ୟ ଜାଣିଥିବେ ମମିତାଙ୍କ ବିଷୟରେ, ଏବଂ ମମିତା ଯେତେବେଳେ ମୃତ୍ୟୁବରଣ କରିଛନ୍ତି 12 ଦିନ ଧରିକି ଫେରାର ଥିଲେ, ସେତେବେଳେ ନିଜେ ଗୋବିନ୍ଦ ସାହୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ମନ୍ତ୍ରୀଙ୍କୁ ଜଣାଇ ଦେଇଛି ଓଡ଼ିଶା ସାରା ଖୋଜାଯିବ। କାରଣ ଗୋବିନ୍ଦ ସାହୁ ଜାଣିସାରିଥିଲା ମମିତା ବଞ୍ଚି ନାହାନ୍ତି, ନିଜେ ହିଁ ମାରିଦେଇଥିଲା। କାରଣ ଗୋଟିଏ ପ୍ରତିଶ୍ରୁତି ବା ଆଶ୍ୱାସନା ଦେଉଥିଲା ପରିବାର ଲୋକଙ୍କୁ କି ମମିତା ବଞ୍ଚିଛି ଏବଂ ଖୋଜାଯିବ, ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ପିଏଙ୍କୁ ମୁଁ ଜଣାଇ ସାରିଛି ଏବଂ ଓଡ଼ିଶା ସାରା ଖୋଜାଯିବ ବୋଲି। ବିଶ୍ୱଜିତ ବର୍ତ୍ତମାନ ପ୍ରତିକ୍ରିୟା ନିଅନ୍ତୁ ଯେ ବାସ୍ତବିକ ଏମିତି ଆଉ କେତେ ଘଟଣା ରାଜ୍ୟବାସୀ ଦେଖିବେ? ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପରି କଥା କୁହନ୍ତୁ, ପିଉ କଥା କୁହନ୍ତୁ, ଅନ୍ୟ ଯେଉଁ ବେବିନା କଥା କୁହନ୍ତୁ, ଅନେକ ଏବେ ବି କେହି ନ୍ୟାୟ ପାଇନାହାନ୍ତି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମ ସହିତ ନଗର ଜିଲ୍ଲା ସଭାପତି ଅଛନ୍ତି, ପରିଠୁ ଆରମ୍ଭ କରି ପିଉ ଅନେକ ଘଟଣା ରାଜ୍ୟରେ ଘଟିଛି, କେବେ ନ୍ୟାୟ ପାଇବେ ମହିଳାମାନେ? ଇଏ ନ୍ୟାୟ ପାଇବେ ନାହିଁ, ତୁରନ୍ତ ଇସ୍ତଫା ଦେଇଦିଅ। ଆମେ ଦାବି କରୁଛୁ ମନ୍ତ୍ରୀମାନଙ୍କୁ, ଯଦି ତୁମେ ପ୍ରକୃତରେ ଭଦ୍ରଲୋକ, ପ୍ରକୃତରେ ଯଦି 1 ନମ୍ବର ସରକାର, ପ୍ରକୃତରେ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରୁଛ ନବୀନ ବାବୁ, ତୁରନ୍ତ ମନ୍ତ୍ରୀମାନଙ୍କୁ ବାହାର କରନ୍ତୁ, ତୁରନ୍ତ ବାହାର କରନ୍ତୁ, ସେମାନଙ୍କ ବିରୁଦ୍ଧରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏହି ଶିକ୍ଷାନୁଷ୍ଠାନକୁ 2-2 ମନ୍ତ୍ରୀ ବାରମ୍ବାର ଯିବା, ଇଏ ଗୋଟେ ସଂଜୟ ସୂଚୀ ନିଅନ୍ତୁ ଯେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏମାନଙ୍କୁ ବାହାର କ'ଣ କରିବେ? ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଉଛନ୍ତି, ଯେ କାଲି ଆମେ ଦେଖିଛୁ ଗତକାଲି ଯେ କେମିତି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନ ସମ୍ମୁଖରେ ଚାରିପାଖରେ ପୋଲିସ ଛାଉଣି କରାଯାଇଥିଲା। ତୁରନ୍ତ ଇସ୍ତଫା ବାହାର କର ଏ ମନ୍ତ୍ରୀମାନଙ୍କୁ, ଯଦି ତୁମେ ସଚ୍ଚୋଟ ଅଛ, 1 ନମ୍ବର ମୁଖ୍ୟମନ୍ତ୍ରୀ ଅଛ। ମୁଖ୍ୟମନ୍ତ୍ରୀ ଆପଣ ଭାବୁଛନ୍ତି କି ତାଙ୍କୁ ବହିଷ୍କାର କରିବେ? କାରଣ ଆପଣ ଜାଣିଥିବେ କାଲି ଯେତେବେଳେ ଏ କଥା ଡେଡ଼ବଡ଼ି ବାହାରିଲା, ସେତେବେଳେ ମନ୍ତ୍ରୀଙ୍କ ଘରକୁ ତ ପୋଲିସ ଜଗିଲା, ପୋଲିସ ସୁରକ୍ଷା ଦେଲା ମନ୍ତ୍ରୀଙ୍କୁ। ସେ ଗୋଟେ ପରେ ଗୋଟେ ଘଟଣା ଚପେଇ ଦେବା କାରଣରୁ ଜାମୁକୋଳି ଗପ ପୁଣି ଶୁଣେଇ ବୋଲି ବସିଛନ୍ତି, କିନ୍ତୁ ଏଥର ଆଉ ନୁହେଁ, କଦାପି ବରଦାସ୍ତ ହେବ ନାହିଁ। କେନ୍ଦ୍ର ସରକାରଙ୍କୁ ଆମେ ବି ଅନୁରୋଧ କରୁଛୁ, CBI ତଦନ୍ତ କରି 356 ଧାରା ପ୍ରୟୋଗ କରି ଏ ସରକାରକୁ ବରଖାସ୍ତ କରନ୍ତୁ। ଇଏ ମା ଭଉଣୀ କହିଛନ୍ତି, ପଚାରନ୍ତୁ ତ ଏଥର ଆଉ ବିରୋଧୀ ମାନେ ପଛକୁ ହଟିବେନି ତ? ଯେତେବେଳେ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଉଛି, ଭାବୁଛନ୍ତି ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିବେ?
निश्चित भाव में ये हूँ चूड़ी पिंधा सरकार जमी मो भौणी मैंने कहले मो बापा मैंने कहले ये हूँ चूड़ी पिंधा सरकार आमर बिल्कुल नहीं ये सरकार टोटल दरकार नहीं ये सरकार ये माइचिया सरकार को जल्द से जल्द आम ये सरकार को ओडिशा रु हटेबा को चाहूचु कारण ये नारी बहु मैंने आम कहीं सुरक्षित ना चिन्मय जहाँ शुणुले महिला ये राज्य सुरक्षित ना निजे महिला मैंने कहते हैं आगामी दिन में ए निया आगू बढ़ कारण जेपर्यंत मंत्री बहिष्कार नई जेपर्यंत सीबीआई तदंत निर्देश न देते मुख्यमंत्री से पर्यंत यह आंदोलन जारी रही है सूचना देते नगर जिला बीजेपी कर्मकर्ता मैंने समय आप फेरबी एवं आनेक कि रिएक्शन नवा कि बर्तमान तरुण पाखक जावाई चाहबू बलांगीर तरुण किसी अपडेट आसुची कि जे एसपी कार्यालय सम्मुखें आपड़ अच्छा आउ कि नुआ तथ्य सामना को आसला कि केमिति वर्तमान हत्या करा जाइथिला ममिता को जो ममिता मेहर अपहृता होते शरीर अंश बाहर पाउजी सुना ब्याग सब बाहर पर मृतकों को हत्या कर स्पष्ट अभियुक्त गोविंद साहू मानुच्चे से निजे हत्या करर वागनर कला रंगर वागनर कार्य हत्या कर स्पष्ट करती तेज जदि देखा आज सका बलांगीर एसपी कार्यालय भारतीय जनता पार्टी तरफ विक्षोभ प्रतिवाद कर जो ए आई डीएसओ तरफ विक्षोभ और प्रतिवाद कर जो अध्यक्ष रही ममिता मेहर को अपहरण और हत्याकांड में संपुक्त समस्त अधिकारी कठोर दंड दाबी करुच्चे सीधा सड़क आलोचना करवा जे आम सहित अच्छा तेज इन्हें दाबी करुँचल भाव में ममिता मेहर को अपहरण करागला परवर्त समय हत्या करवल जो अभियुक्त गोविंद साहू को ही धरी पुलिस और अगर तीन जन को बर्तमान अटक रखी पचरा उचरा करुच्च तो आज किसी समय पर बर्तमान उत्तरांचल डीआईजी दीपक कुमार सांबादिक सम्मिलनी करेंगे तेज कौन कहे कहीं आप प्रतिवाद विक्षोभ कर आज आम इन जेन विक्षोभ करुच ममिता मेहर तांकर मैंने न्यायर लगी इतिर जेन मैंने संपृक्त अच्छा मुख्य आसामी जे गोविंद साहू तांको पूरा फांसी दिया जाऊ एवं इन थारे ई घटना रे जेन मैंने संपृक्त अच्छा पुलिस नेता मंत्री जहाँ भी संपृक्त अच्छा इमान को पूरा कठोर कठोर दंड दिया जाऊ फांसी दिया जाऊ गृह राज्य मंत्री जेन दिव्यशंकर अच्छा तांको बहिष्कार करी तांको कठोर कठोर पूरा माने दंड दिया जाऊ तरुण रिएक्शन नियंत्रण दाबी करू छी के मानको लागू छी जे घटना रे पुलिस संपृक्त करचू ए घटना रे जेन माने भी संपृक्त अछन आपनको लागू छी जे घटना रे पुलिस संपृक्त आपन जेहि दिबे 12 तारिख रु 17 तारिख भितरे टिटलागढ़ जेला पुलिस कस्टडी भितरे 4 दिन रखाइ दिला ताके हमरा कोर्ट चालन नै करी पुलिस तने नै करी छाडी दिया है जे इनु प्रमाण मिलु छे पुलिस रो संपृक्ति निश्चित भाबरे अछे नहले एते बड बड कस्टडी भितरे पुलिस तागिर केंदार उडा आसामी परे वाला तेणु इन संपृक्त निहांती भाव में पुलिस अच्छे और आम दृढ़ निंदा कर घटना के और घटना जे मैंने संपृक्त अच्छा विरोध दृढ़ कार्यानुषान घटना के संपृक्त अच्छा घटना मंत्री दिव्यशंकर मिश्र और शिक्षा माफिया और जो संपृक्त अच्छा समस्त अच्छा आम दृढ़ दावी करें संपृक्त अच्छा विरोध दृढ़ कार्यानुषान निजु भाव में देखुले चिन्मयी जैसे जो रही मंत्री दिव्यशंकर मिश्र इस्तफा दाबी करो शिक्षा माफिया कह गोविंद साहू को प्रतिक्रिया ममिता बापा जो अभियोग आणुले खास कर मंत्री जाऊले जौन केलेंकारी चली कौन रिएक्शन रखे बास्तविक मंत्री एभली कम लिप्त अच्छा लोक विश्वास कर ममिता मेहर बापा अभियोग करुच्चे से शिक्षानुष्ठान जो रही सनसाइन पब्लिक स्कूल में जौन कालंकारी चलुला सेक्स रैकेट चलुला बोली ममिता बापा और माँ अभियोग करुच्चा कौन कह यहाँ सत्य कथा कहते जीटा से प्रतिवाद करने जी गोविंद साहू को कही प्रति अन्याय करके मारिदे जो रही ममिता मेहर बापा और माँ अभियोग करुच्चे से सनसाइन पब्लिक स्कूल में जौन कालंकारी चलुला सेक्स स्कैंडल चलुला और ब्लाकमेलिंग करके झील मान जौन शोषण में लिप्त करपा माँ अभियोग जो घटनाटी जो तथ्य ममिता मेहर जाणापुर हत्या कर गोविंद साहू हत्या करतमान खुलासा होती एटा पूरा पूरी सत्य कथा एटा कौन सी मिछ कथा नुहे न्यूज मानन को भी समस्त देखुं माँ भौनी समस्त को तमें सुरक्षा मिलवा उचित आउ एपरी दुस्साहसिक काम कर ममिता मेहर जो पर्दाफाश कर समस्त से तमें न्याय मिलवापी आम ये आंदोलन जारी रखीचु आउ से पर्दाफाश उठवा कथा जे क्रिमिनाल मानक से
ଚିତ୍ର ଯଦି ରାଜ୍ୟ ସରକାର ଦେଖୁଥିବେ ଅନ୍ତତ ଏକଥା ଜାଣିସାରିବେଣି ଯେ ରାଜ୍ୟବାସୀଙ୍କୁ ଆଉ କୌଣସି କଥା ଅଛପ ନାହିଁ। ମନ୍ତ୍ରୀଙ୍କ ସମ୍ପୃକ୍ତି ଠାରୁ ଆରମ୍ଭ କରି ପୋଲିସ କେମିତି ଏ ଶାସନର ହାତ ବାରି ସାଜିଛି ଏ ସବୁ କଥା ରାଜ୍ୟବାସୀ ଜାଣିସାରିଲେଣି। ଅନ୍ତତଃ ବର୍ତ୍ତମାନ ରାଜ୍ୟ ସରକାର ଆଉ ମନ୍ତ୍ରୀମାନଙ୍କୁ ସୁରକ୍ଷା ନ ଦେଇ କେମିତି ସେମାନଙ୍କୁ ବହିଷ୍କାର କରାଯିବ, ତାଙ୍କ ସେମାନଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାଯିବ ଏବଂ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଜାଣିବା ପାଇଁ ଚାହିଁବା ତରୁଣ ରିଆକ୍ସନ ନେବା ଯେ ଯେତେବେଳେ ପୋଲିସ ପ୍ରଥମରୁ ହିଁ ଗାଡ଼ିକୁ ଜବତ କରିଥିଲା ସେ କାର୍କୁ, ତାହେଲେ ଆଜି କେମିତି ପୋଲିସକୁ ହଠାତ୍ ମିଳିଗଲା ପର୍ସ, ଚେନ୍, ପାଉଞ୍ଜି, ପାଉଞ୍ଜି ଏବଂ ପର୍ସ? ପୂର୍ବରୁ କ'ଣ ପୋଲିସ ସେ କାର୍କୁ ଯାଞ୍ଚ କରିନଥିଲା କି? ଦେଖନ୍ତୁ ଦେଖନ୍ତୁ ଚିନ୍ମୟ, ଯେଭଳି ରଖିଦେଉଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ପୋଲିସ ନିକଟରେ ଅଭିଯୋଗ ହେଲା, କିନ୍ତୁ ସେ କାର୍ରେ ଅପହରଣ କରାଯାଉଥିଲା ବୋଲି ଅଭିଯୋଗ ହେଲା, ପୋଲିସ ପ୍ରଥମେ କାହିଁକି ଜାଣିପାରିଲା ନାହିଁ? କାହିଁକି ଜାଣିଲା ଯେ ଘଟଣାର 12 ଦିନ ପରେ ଜାଣିଲା ଏବଂ ଏଇଠାରେ ହିଁ ତାକୁ ଅପହରଣ କରିକି ହତ୍ୟା କରାଯାଇଛି ବୋଲି ମାଟି ଖୋଲିଲା? ସେଇଟା ତ ସେତେବେଳେ ବି ପୋଲିସ ବି ଜାଣିଥିଲା, ଜାଣିନଥିଲା ବୋଲି କରି କୁହାଯିବ ନାହିଁ, ସେଇଟା ଜାଣିଥିଲା, କିନ୍ତୁ ଉପର ଚାପ ପଡ଼ିବାରୁ ସେ ହିଁ ଦବି ଦେଇଥିଲା। ପୋଲିସ ପ୍ରଶାସନ ବି ଦବି ଦେଇଥିଲା, ଶିକ୍ଷାନୁଷ୍ଠାନମାନେ ବି ସମସ୍ତେ ଦବିକି ହିଁ ରହିଥିଲେ, କିନ୍ତୁ ଯେତେବେଳେ ଆନ୍ଦୋଳନ ଜାରି ରହିଲା, ମମିତାଙ୍କ ବାପା ମାଆ ସମସ୍ତେ ଯେତେବେଳେ ଏଇଟା ତାମାନେ ଏଇଟା ହଁ ପ୍ରତିବାଦ କଲେ, ସେତେବେଳେ ଏହାକୁ ଜଣାପଡ଼ିଲା ଯେ ପ୍ରକୃତ ସତ୍ୟ ଘଟଣା କ'ଣ। ସେଇଠି ଗାଡ଼ି ଲଗାଇ ତାଙ୍କୁ ଖୋଲାଖୋଲି କରିଲେ ଆଉ ଜଣାପଡ଼ିଲା। ପୋଲିସ ଚାପରେ ଥିଲା ଯେତେବେଳେ ପ୍ରଥମେ ଅଭିଯୋଗ ହେଲା, ସେତେବେଳେ ଜାଣିବା ପରେ ମଧ୍ୟ ପୋଲିସ ଚୁପ୍ ରହିଥିଲା ଏବଂ କୌଣସି ଆକ୍ସନ ନିଆଯାଇଥିଲା, ଏବଂ ଯେତେବେଳେ ଅପହରଣର ନିଖୋଜର 12 ଦିନ ପରେ ମଧ୍ୟ ପୋଲିସ କେବଳ ଖାତ ଖାଲି ଥିଲା, ଏବଂ ଯେତେବେଳେ ହଠାତ୍ ସବୁଆଡ଼ୁ ଚାପ ବଢ଼ିଲା ସେତେବେଳେ ପୋଲିସ ଆକ୍ସନକୁ ଆସିଲା ଏବଂ ହଠାତ୍ ଯାଇକି ମହାଲିଙ୍ଗ ଯେଉଁ ଖେଳ ପଡ଼ିଆ ଅଛି ସେଠାରେ ତାଙ୍କର ଡେଡ୍ ବଡିକୁ ପୋତା ଯାଇଥିବା ନେଇ ପୋଲିସ କେମିତି ସୁରାଗ ପାଇଲା, ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଏଥିପାଇଁ ମଧ୍ୟ ଲୋକମାନଙ୍କର ବର୍ତ୍ତମାନ ମଧ୍ୟ ସନ୍ଦେହ ଯେ ଯେଉଁମାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁମାନଙ୍କୁ ପୋଲିସ ଖୋଜୁଛି ଯେ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସଠିକ୍ ଭାବରେ ତଦନ୍ତ ହେବ ନା ପୁଣି ଥରେ ତଦନ୍ତକୁ ବାଟ ମାରଣ କରାଯିବ, ରାଜ୍ୟବାସୀଙ୍କୁ ଏମାନେ ଭୁଆ ବୁଲାଇବେ, ଚାପରେ ପୋଲିସ ମଧ୍ୟ ଚେପା ହେବ, ଇଏ ନେଇକି ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଇ ବୋଲି ବର୍ତ୍ତମାନ ବିରୋଧୀଙ୍କ ସହ ରାଜ୍ୟବାସୀ ମଧ୍ୟ ଏ ଘଟଣାକୁ ନେଇ ଦାବି କରୁଛନ୍ତି। ତରୁଣ ପରବର୍ତ୍ତୀ ସମୟରେ ଆସିବି ଆଲୋଚନା କରିବା, ଆହୁରି ଅଧିକ ରିଆକ୍ସନ ନେବା, ଯେ ବର୍ତ୍ତମାନ ସବୁଠି ବିରୋଧର ସ୍ୱର ତେଜିବାକୁ ଲାଗିଲାଣି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଏବଂ ଏହା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ, ଯେଉଁମାନେ ସେ କଲେଜକୁ ଯାଇଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ ଗୋବିନ୍ଦ ସାହୁକୁ। ଅନ୍ତତଃ ଜାଣିବାର ଥିଲା ଲୋକର ଚରିତ୍ର କେମିତି, କାରଣ ଏ କଥାକୁ ମମିତାଙ୍କ ବାପା ହିଁ ସାମ୍ନାକୁ ଆଣୁଛନ୍ତି ଯେ ବାରମ୍ବାର ସେଠାରେ ଯୌନ କେଳେଙ୍କାରୀ ଚାଲୁଥିଲା, ମନ୍ତ୍ରୀ ସେଠାକୁ ଯାଉଥିଲେ। ଅନ୍ତତଃ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ତଦନ୍ତ ପ୍ରକ୍ରିୟାକୁ ଦୃଢ଼ କରାଯାଉ। ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ସହିତ ଆଲୋଚନା କରିବା ତରୁଣ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ରହିବ।